ଆପଣମାନଙ୍କୁ କିଛି ଆମ କଲଚର ଯେଉଁଟାକି ହିଡେନ୍ ପାହାଡ଼ ଆମ କୋରାପୁଟ ଭିତରେ ହିଁ ଅଛି। ତ ସେଇ ଯାକ ଆପଣମାନେ ଆଗକୁ ଆସିକି ଦେଖିବେ ସବୁ। ଆଜି ମୁଁ ସେ ଭିଉ ଯାକ ସବୁ ଆପଣମାନଙ୍କୁ ଦେଖେଇବି ଓ ଆପଣମାନଙ୍କ ପାଇଁ ହିଁ କଣ୍ଟେଣ୍ଟ ଆଣିଛି। ତ ଆପଣମାନଙ୍କୁ ଦେଖେଇବି ସବୁ ପାହାଡ଼ ପର୍ବତକୁ ଦେଖି ଆପଣ ଏନ୍ଜୟ କରିବେ ଓ ତା ସହିତ ନେଚର ଫିଲିଙ୍ଗସ୍ କେମିତି ସେଇଟା ସବୁ ମଜା କରିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ସେ ଦେଖିବା ପାଇଁ ମୋର ବହୁତ ଇଚ୍ଛା। ତ ଭାଇ ମୁଁ କେବେ ଯାଇନି, ମୋର ଗାଁ ଇଆଡ଼େ ସବୁ ଅଛି ବଟ୍ ମୁଁ କେବେ ଯାଇନି। ତ ଆଜି ଆପଣମାନଙ୍କ ପାଇଁ କହିକି ମୁଁ ସେଇ ବଲବଦ ହିଡେନ୍ ପାହାଡ଼ ତା ଭିଉ ଯାକ ଦେଖେଇବା ପାଇଁ ଯାଉଛି। ତ ଆଉ ଡେରି କାହିଁକି, ଚାଲନ୍ତୁ ସେ ହିଡେନ୍ ପାହାଡ଼ ବା ଯେଉଁଟା ମୁଁ କହୁଛି ଆପଣମାନଙ୍କୁ ସେ ଭିଉଟା ଯାଇକି ଦେଖିବା। ବର୍ତ୍ତମାନ ଯିବା ପାଇଁ ରାସ୍ତାରେ ନେଇଛୁ। ଏଇଟା ମୋ ଫ୍ରେଣ୍ଡ ଶଙ୍କର, ଆପଣ ତ ସବୁ ଜାଣିଥିବେ। ଆମେ ଇନଷ୍ଟାଗ୍ରାମ ସବୁ ଆଇଡିରେ ଯାଇ ଓପେନ୍ କରିକି ଦେଖନ୍ତୁ, ସବୁ ମୋ ଫ୍ରେଣ୍ଡସ୍ ସମସ୍ତଙ୍କୁ ଦେଖିପାରିବେ। ତ ଆମେ ଏଇନା ରାସ୍ତା ଦେଇକି ବାହାରି ସାରିଛୁ। ଲାଗିବ ଗୋଟେ 1 କିଲୋମିଟର ପରି, ସେତିକି ଦୂରତାରେ ଯାଇକି ଆପଣମାନଙ୍କୁ ସବୁ ହିଡେନ୍ ପାହାଡ଼ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଆମେ ସେ ରାସ୍ତାରୁ କିଛି ବାଟରେ ହେଇଛୁ, ତ ସେଇଠିକୁ ଯିବା ପାଇଁ ଟିକେ ଗାଠି ଛଡ଼ା ପାଇଁ ପଡ଼ୁଛି। ତ ବହୁତ ଗାଠି ଅଛି, ସେ ଗାଠିକୁ ଆମେ କେତେଦୂର ଚାଲିକି ପଳେଇ ଯିବୁ। ତାପରେ ସେ ସେଇଠୁ ଟିକେ ଭଲ ଦେଖାଯାଏ, ତ ଆମେ ସେଇ ଯାକୁ ଯିବା କହିକି। ତ ସାଙ୍ଗ କ'ଣ କରୁଛ? ସେଇ ଜାଗାରେ ପହଞ୍ଚିଗଲେ ଯେଉଁଠୁ ଆପଣମାନଙ୍କୁ ବହୁତ ଜାନ୍ନତ ଫିଲିଙ୍ଗସ୍ ଲାଗିବ ସେଇ ଭିଉଟା ଦେଖିବା ପାଇଁ। ତ ଆପଣମାନଙ୍କୁ ଜାନ୍ନତ ଲାଗିବ କି ନା ଏଇଟା ମୁଁ ଭାବୁଛି ଟିକେ ସେମିତି ଫିଲ୍ ଅଛି। फाइनाली से व्यू पॉइंट रे ठिया होइके मौसम रो मजा नउछु। देखंतु व्यूटा आपण मानु केंति लागला। फाइनल गाइज आमे से जगह को वर्तमान आपण मानु सेट रो व्यू सब देखैलु और आपण मानु केंति लागला सेडा कमेंट बॉक्स रे जरूर कहिबे। तो घाटी चोरी आसे आसे कि हम संग टिके रेस्ट मारते ऊपर। तो मौसम टा पागल बगल आ पवन भी बढ़िया होचे। तो आम जो व्यू पॉइंट रे अच्छु सेठू देखु नेचरटा केमती अच्छे बढ़िया लगुच मत भी। आपण मन केमती लगे कि नहीं जाननी, तो निहाती भल लगे बोधे। तो एमती नेचर भी देखी भी कमेंट बॉक्स रे कमेंट करंतु। और आम ए वीडियोटी को ए आम पर्वत पहाड़ शेष करने चाहिए। तो नेक्स्ट बाय, गुड बाय, टाटा।